ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ଏହି ଗଭୀର ଅନୁଶୀଳନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ଦର୍ଶନର ଶୀର୍ଷ ଗ୍ରନ୍ଥ ଶ୍ରୀମଦ୍ ଭଗବତ୍ ଗୀତାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ଉପରେ କଥା ହେବା। ଏଇଟା ହେଉଛି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 23ତମ ଶ୍ଲୋକ। ଆଉ ଆମେ ଆତ୍ମାର ଅବିନାଶୀ ସ୍ୱରୂପ ଶୀର୍ଷକ ଗୋଟେ ବିଶ୍ଳେଷଣକୁ ଆଧାର କରି ଏ ବିଷୟରେ ଆଲୋଚନା କରିବା। ଆମର ଲକ୍ଷ୍ୟ ହେଉଛି ଏ ଶ୍ଲୋକର ଯୋଉ ଗଭୀର ଅର୍ଥ ଅଛି ତାର ଦାର୍ଶନିକ ଦିଗ ଆଉ ଆମ ସମସ୍ତଙ୍କ ଜୀବନ ପାଇଁ ଏଥିରେ କ'ଣ ଶିକ୍ଷା ରହିଛି ସେଟାକୁ ଭଲ ଭାବେ ବୁଝିବା। ତେଣୁ ଏକ ଗମ୍ଭୀର ବିଷୟ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ହେଲେ ମୋର ଅନୁରୋଧ ଏ ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚୟ କିଛି ନୂଆ ଜାଣିବାକୁ ମିଳିବା। ଆଉ ହଁ, ଯଦି ଏମିତି ଆଧ୍ୟାତ୍ମିକ କଥାବାର୍ତ୍ତା ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭାବିପାରିବେ। ତେବେ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା। ଆଗ ସେ ମୂଳ ସଂସ୍କୃତ ଶ୍ଲୋକଟି ଶୁଣିବା। ନୈନମ୍ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ୍ ଦହତି ପାବକଃ ନ ଚୈନମ୍ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଗୀତା 2:23। ବା, ଏତେ ଶକ୍ତିଶାଳୀ ଶବ୍ଦ। ଆଚ୍ଛା, ଏହି କଥାଗୁଡ଼ିକ କେଉଁ ପରିସ୍ଥିତିରେ କୁହାଯାଇଥିଲା? କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ମନରେ ଏମିତି କ'ଣ ଚାଲିଥିଲା ଯେ ଭଗବାନ କୃଷ୍ଣଙ୍କୁ ଏତେ ଗଭୀର କଥା ଆତ୍ମାର ଅବିନାଶୀ ସ୍ୱରୂପ ବିଷୟରେ କହିବାକୁ ପଡ଼ିଲା? ହଁ, ଆପଣ ଏକଦମ ସଠିକ୍ ଜାଗାରୁ ଆରମ୍ଭ କଲେ। ପରିସ୍ଥିତି ବହୁତ, କେମିତି କହିବି, ଗମ୍ଭୀର ଥିଲା। ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦୁଇପଟେ ସେନା ଠିଆ ହେଇଛନ୍ତି। ଆଉ ଅର୍ଜୁନ ଏତେ ବଡ଼ ଯୋଦ୍ଧା। ସେ କୃଷ୍ଣଙ୍କୁ କହୁଛନ୍ତି ରଥକୁ ଦୁଇ ସେନା ମଝିକୁ ନିଅନ୍ତୁ ବୋଲି, କାହିଁକିନା ସେ ଦେଖିବେ କାହା ସାଙ୍ଗରେ ତାଙ୍କୁ ଲଢ଼ିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସେ ଦେଖୁଛନ୍ତି ସାମ୍ନାପଟେ କିଏ ଅଛନ୍ତି, ନିଜ ଜେଜେବାପା ଭୀଷ୍ମ, ନିଜ ଗୁରୁ ଦ୍ରୋଣ ଆଉ ସବୁ ସମ୍ପର୍କୀୟ ବନ୍ଧୁବାନ୍ଧବ, ସେତେବେଳେ ତାଙ୍କ ହୃଦୟ ପୂରା କରୁଣାରେ ଭରି ଯାଉଛି। ତାଙ୍କୁ ଲାଗୁଛି ଏମାନଙ୍କୁ ମାରିକି ମୁଁ ରାଜ୍ୟ ଭୋଗ କରିବି। ଏଇ ଭାବନା ତାଙ୍କୁ ଏତେ ବିଚଳିତ କରିଦେଉଛି ଯେ ଦେହ ଥରୁଛି, ପାଟି ଶୁଖିଯାଉଛି, ହାତରୁ ଗାଣ୍ଡିବ ଧନୁ ବି ଖସି ପଡ଼ୁଛି। ସେ ପୁରା ଭାଙ୍ଗି ପଡ଼ି କହୁଛନ୍ତି ମୁଁ ଯୁଦ୍ଧ କରିବିନି, ଆଉ ରଥ ପଛପଟେ ଯାଇ ବସି ପଡ଼ୁଛନ୍ତି। ଏଇ ଯୋଉ ଗଭୀର ବିଷାଦ, ମୋହର ସ୍ଥିତି, ସେଇଠି ଭଗବାନ କୃଷ୍ଣ ତାଙ୍କୁ ପ୍ରଥମେ ତ କ୍ଷତ୍ରିୟ ଧର୍ମ ମନେ ପକାଇ ଦେଉଛନ୍ତି, ଆଉ ତାପରେ ଆରମ୍ଭ କରୁଛନ୍ତି ଆତ୍ମାର ପ୍ରକୃତ ସ୍ୱରୂପ ବିଷୟରେ କହିବା। କାରଣ ଅର୍ଜୁନଙ୍କ ଦୁଃଖର ମୂଳ କାରଣ ହେଲା ଦେହାତ୍ମ ବୁଦ୍ଧି, ମାନେ ଶରୀରକୁ ହିଁ ସବୁକିଛି ଭାବିବା। ସେ ଭାବୁଛନ୍ତି ମୁଁ ଭୀଷ୍ମଙ୍କୁ ମାରିଦେବି, ଦ୍ରୋଣଙ୍କୁ ମାରିଦେବି, ମାନେ ତାଙ୍କ ଶରୀରକୁ। ଏଇ ଭୁଲ ଧାରଣାକୁ ଦୂର କରିବା ପାଇଁ ହିଁ ଭଗବାନ ଏହି ଶ୍ଲୋକ କହୁଛନ୍ତି, ଯାହାର ସରଳ ଅର୍ଥ ହେଲା ଏହି ଆତ୍ମାକୁ ଶସ୍ତ୍ର କାଟି ପାରିବନି, ନିଆଁ ଜାଳି ପାରିବନି, ପାଣି ଓଦା କରିପାରିବନି କି ପବନ ଶୁଖେଇ ପାରିବନି। ଅର୍ଥାତ୍ ଆତ୍ମା ସବୁ ପ୍ରକାର ଭୌତିକ କ୍ଷୟରୁ ମୁକ୍ତ, ଅବିନାଶୀ। ବୁଝିଲି। ଆତ୍ମା ଅବିନାଶୀ, ଏକଥା ତ ସ୍ପଷ୍ଟ ହେଲା। କିନ୍ତୁ ଗୋଟେ କଥା, ଆମେ ତ ଦେଖୁଛେ ଶରୀର ହଉ କି ଅନ୍ୟ ଯେକୌଣସି ଜିନିଷ, ତାକୁ ଶସ୍ତ୍ର କାଟିଦିଏ, ନିଆଁ ଜାଳିଦିଏ, ପାଣି ଓଦା କରିଦିଏ, ପବନ ଶୁଖେଇ ଦିଏ। ତେବେ ଆତ୍ମା କ୍ଷେତ୍ରରେ ଏମିତି କାହିଁକି ହୁଏନି? ଏହି ଯୋଉ ଚାରିଟା ମୁଖ୍ୟ ଭୌତିକ ଶକ୍ତି, ଶସ୍ତ୍ର, ଅଗ୍ନି, ଜଳ, ବାୟୁ, ଏଗୁଡ଼ା ଆତ୍ମା ଉପରେ କାହିଁକି କାମ କରନ୍ତିନି? ଦେଖନ୍ତୁ, ଏହାର ମୂଳ କାରଣ ହେଲା ଆତ୍ମା ଆଉ ଶରୀରର ପ୍ରକୃତି ଭିତରେ ଯୋଉ ଆକାଶ ପାତାଳ ଫରକ ଅଛି ସେଇଟା। ଆମର ଏ ଯୋଉ ଶରୀର, ଯାହାକୁ ଆମେ ଦେଖୁଛେ, ଛୁଉଁଛେ, ଏଇଟା ତ ପଞ୍ଚମହାଭୂତରେ ତିଆରି। ମାଟି, ପାଣି, ନିଆଁ, ପବନ ଓ ଆକାଶ, ଏଗୁଡ଼ା ସବୁ ଭୌତିକ ତତ୍ତ୍ୱ। ତ ଶରୀରଟା ନିଜେ ଭୌତିକ ହେଇଥିବାରୁ ତା ଉପରେ ଅନ୍ୟ ଭୌତିକ ଜିନିଷ ବା ଶକ୍ତିର ପ୍ରଭାବ ପଡ଼ିବା ସ୍ୱାଭାବିକ। ଶସ୍ତ୍ର କାଟିବ, ନିଆଁ ଜାଳିବ, ଏସବୁ। କିନ୍ତୁ ଆତ୍ମା ଏ ପଞ୍ଚମହାଭୂତରେ ତିଆରି ନୁହେଁ। ଏହା ସେମାନଙ୍କଠୁ ପୁରା ଅଲଗା, ବହୁତ ସୂକ୍ଷ୍ମ, ତାଙ୍କ ନିୟନ୍ତ୍ରଣ ବାହାରେ। ଆତ୍ମା ହେଉଛି ଚୈତନ୍ୟ ସ୍ୱରୂପ, ଗୋଟେ ଅଭୌତିକ ସତ୍ତା। ତେଣୁ ଏ ଭୌତିକ ଶକ୍ତିଗୁଡ଼ା ତା ଉପରେ କାମ କରିପାରନ୍ତି ନାହିଁ। ଆସନ୍ତୁ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଶସ୍ତ୍ରାଣୀ, ମାନେ ଅସ୍ତ୍ରଶସ୍ତ୍ର। ଶସ୍ତ୍ର କାହାକୁ କାଟେ? ଯାହାର ଆକାର ଅଛି, ଯାହାକୁ ଭାଗ ଭାଗ କରିହେବ। ଶରୀରର ଆକାର ଅଛି, କିନ୍ତୁ ଆତ୍ମା ତ ନିରାକାର, ଅଣୁଠୁ ବି ସୂକ୍ଷ୍ମ। ତାକୁ କେମିତି ଭାଗ କରିବେ? ଯାହାର ଆକାର ନାହିଁ, ତାକୁ ଶସ୍ତ୍ର କେମିତି କାଟିବ? ହଁ, ଠିକ୍ କଥା। ଦ୍ୱିତୀୟରେ ପାବକ, ମାନେ ଅଗ୍ନି, ନିଆଁର କାମ ଜଳେଇବା। ସେ ଭୌତିକ ଜିନିଷକୁ ଜାଳି ପାଉଁଶ କରିଦିଏ। କିନ୍ତୁ ଆତ୍ମା ତ ଚୈତନ୍ୟମୟ,
ଅଭୌତିକ ନିଆଁର ତାତି ବା ଜଳେଇବା ଶକ୍ତି ତାକୁ ଛୁଇଁ ବି ପାରିବନି। ଆଚ୍ଛା। ତାପରେ ଆପହ ମାନେ ଜଳ। ପାଣି କ'ଣ କରେ? ଜିନିଷକୁ ଓଦା କରେ, ତା ଭିତରେ ପଶି ତାକୁ ଭିଜେଇ ଦିଏ। ହେଲେ ଆତ୍ମା ହେଉଛି ଅସଙ୍ଗ, ନିର୍ଲିପ୍ତ। ସେ କାହା ସାଙ୍ଗେ ମିଶେନି କି କାହା ଦ୍ୱାରା ପ୍ରଭାବିତ ହୁଏନି। ତେଣୁ ପାଣି ତାକୁ ଓଦା କରି ପାରିବନି। ଆଉ ଶେଷରେ ମାରୁତଃ ମାନେ ବାୟୁ, ପବନର କାମ ଶୁଖେଇବା। ଏବେ ଯେତେବେଳେ ଆତ୍ମା ଓଦା ହିଁ ପାରୁନି, ତାକୁ ଶୁଖେଇବ କିଏ? ଆଉ ଗୋଟେ କଥା, ପବନ ହାଲକା ଜିନିଷକୁ ଉଡ଼େଇ ନେଇପାରେ, କିନ୍ତୁ ଆତ୍ମା ଏତେ ସୂକ୍ଷ୍ମ ଆଉ ଅଚଳ ଯେ ପବନ ବି ତାକୁ ଏପଟ ସେପଟ କରିପାରିବନି। ବାସ୍ତବରେ ଏହା ଭାବିବା କଥା ଯେ ଆମ ଭିତରେ ଏମିତି ଏକ ସତ୍ତା ଅଛି ଯାହା ପୂରାପୂରି ଅଭେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଆଉ ଅଶୋଷ୍ୟ। ଆପଣ ଯେମିତି ବୁଝେଇଲେ, ଆତ୍ମାର ଅଭୌତିକ ପ୍ରକୃତି ହିଁ ମୂଳ କାରଣ। ଏଇଟା ଶୁଣାଯାଏ ଯେ ଏ ଶ୍ଲୋକ କେବଳ ଗୀତାରେ ନାହିଁ, ଏହା ପୂର୍ବରୁ ଉପନିଷଦରେ ବି ଅଛି। ଏକଥା କ'ଣ ସତ? ଆଉ ଯଦି ସତ, ତେବେ ଏହାର ମହତ୍ତ୍ୱ କ'ଣ? ହଁ, ଆପଣ ଏକଦମ ଠିକ୍ ଶୁଣିଛନ୍ତି। ଏ ଶ୍ଲୋକଟି ଅକ୍ଷରେ ଅକ୍ଷରେ କଠୋପନିଷଦରେ ବି ଅଛି। କଠୋପନିଷଦର ପ୍ରଥମ ଅଧ୍ୟାୟ 2ୟ ବଲ୍ଲୀର 18ତମ ମନ୍ତ୍ର ହେଉଛି ଏଇଟା। ସେଠି ମୃତ୍ୟୁର ଦେବତା ୟମରାଜ ନଚିକେତାଙ୍କୁ ଆତ୍ମତତ୍ତ୍ୱ ବୁଝେଇଲା ବେଳେ ଠିକ୍ ଏଇ କଥା କହୁଛନ୍ତି। ଓହୋ! ଏଠି ଯାହା ବେଶୀ ଇଣ୍ଟରେଷ୍ଟିଂ କଥା, ସେଇଟା ହେଲା ଏହା ପ୍ରମାଣ କରୁଛି ଯେ ଗୀତାରେ ଭଗବାନ କୃଷ୍ଣ ଯୋଉ ଜ୍ଞାନ ଦେଉଛନ୍ତି, ସେଟା କିଛି ନୂଆ କଥା ନୁହେଁ। ଏହା ହେଉଛି ଆମ ବେଦ, ଆମ ଉପନିଷଦରେ ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ସନାତନ ସତ୍ୟ। ତାର ହିଁ ପୁନରାବୃତ୍ତି ଆଉ ସାର କଥା। ଏହା ଦେଖାଉଛି ଯେ ଆତ୍ମଜ୍ଞାନ କେତେ ପୁରୁଣା ଆଉ କେତେ ଶାଶ୍ୱତ। ସେଥିପାଇଁ ତ ଗୀତାକୁ କୁହାଯାଏ ସର୍ବୋପନିଷଦୋ ଗାୱୋ, ମାନେ ସବୁ ଉପନିଷଦ ରୂପକ ଗାଈର ଦୁଧ। ବା, ଏ ଯୋଉ ନିରନ୍ତରତା, ଉପନିଷଦରୁ ଗୀତା ଯାଏଁ, ଏଟା ବହୁତ ଅଦ୍ଭୁତ। ତାହେଲେ ଆସନ୍ତୁ ଆତ୍ମାର ଦାର୍ଶନିକ ସ୍ୱରୂପ ବିଷୟରେ ଆଉ ଟିକେ ଭିତରକୁ ଯିବା। ଏ ଶ୍ଲୋକରୁ ଆତ୍ମାର କେଉଁ ମୂଳ ଗୁଣଗୁଡ଼ିକ ବିଷୟରେ ଆମକୁ ଜଣାପଡ଼ୁଛି? ହଁ, ଯଦି ଆମେ ଏହାକୁ ଦାର୍ଶନିକ ଦୃଷ୍ଟିରୁ ଦେଖିବା, ତେବେ ଆତ୍ମାର କିଛି ମୁଖ୍ୟ ସ୍ୱଭାବ ବା ଗୁଣ ସାମ୍ନାକୁ ଆସେ। ପ୍ରଥମତଃ, ଆତ୍ମା ହେଉଛି ଅଖଣ୍ଡ। ତାକୁ ଭାଙ୍ଗି ହେବନି, ଖଣ୍ଡ ଖଣ୍ଡ କରିହେବନି। ସେଥିପାଇଁ ତ ଶସ୍ତ୍ର ତାକୁ କାଟିପାରେନି, ଇଣ୍ଡିଭିଜିବଲ୍। ହଁ। ଦ୍ୱିତୀୟରେ, ଆତ୍ମା ହେଉଛି ନିର୍ଲିପ୍ତ ବା ଅସଙ୍ଗ, ଅନଏଫେକ୍ଟେଡ୍। କୌଣସି ଭୌତିକ ଜିନିଷ ବା ଗୁଣ ଦ୍ୱାରା ସେ ପ୍ରଭାବିତ ହୁଏନି। ଯେମିତି ପଦ୍ମପତ୍ର ପାଣିରେ ଥାଇ ବି ଓଦା ହୁଏନି। ହଁ, ସେମିତି। ସେମିତି ଆତ୍ମା ଶରୀର ଭିତରେ ଥାଇ ବି ଶରୀରର ସୁଖ ଦୁଃଖରେ ଲିପ୍ତ ହୁଏନି। ତେଣୁ ନିଆଁ, ପାଣି, ପବନ ତା ଉପରେ କିଛି ପ୍ରଭାବ ପକାଇ ପାରନ୍ତିନି। ତୃତୀୟରେ, ଏହା ଅବିନାଶୀ, ଇନଡିଷ୍ଟ୍ରକ୍ଟେବଲ୍। ଏହାର କେବେ ବି ବିନାଶ ନାହିଁ। ଚତୁର୍ଥରେ, ଏହା ନିତ୍ୟ, ଇଟର୍ନାଲ ଆଉ ଶାଶ୍ୱତ, ପରପିଚୁଆଲ, ମାନେ ସବୁବେଳେ ଥିଲା, ଅଛି ଆଉ ରହିବ, ସମୟର ବାହାରେ। ଆଉ ପଞ୍ଚମରେ, ଅବିକାରୀ, ଅନଚେଞ୍ଜିଂ। ଏଥିରେ କିଛି ପରିବର୍ତ୍ତନ ହୁଏନି, ସବୁବେଳେ ନିଜ ସ୍ୱରୂପରେ ଥାଏ। ଅଖଣ୍ଡ, ନିର୍ଲିପ୍ତ, ଅବିନାଶୀ, ନିତ୍ୟ, ଶାଶ୍ୱତ, ଅବିକାରୀ। ବାପ୍ରେ, ଏତେ ଗଭୀର କଥା। କିନ୍ତୁ ଏ ଦାର୍ଶନିକ ତତ୍ତ୍ୱଗୁଡ଼ିକ ବେଳେବେଳେ ମୁଣ୍ଡରେ ପଶିବା ଟିକେ କଷ୍ଟ। ଏହାକୁ ଆହୁରି ସହଜରେ ବୁଝିବା ପାଇଁ କିଛି ସରଳ ଉଦାହରଣ ଦେଇ ହେବ କି? ନିଶ୍ଚୟ, ନିଶ୍ଚୟ। ଶାସ୍ତ୍ରରେ ବହୁତ ବଢ଼ିଆ ଉଦାହରଣ ଅଛି। ସବୁଠୁ ଭଲ ଉଦାହରଣ ହେଲା ଆକାଶ। ଆପଣ ଭାବନ୍ତୁ ତ, ଆକାଶ ସବୁଠି ଅଛି, କିନ୍ତୁ କ'ଣ କେହି ଖଣ୍ଡାରେ ଆକାଶକୁ କାଟିପାରିବ? ନା, କେମିତି କାଟିବ? ନିଆଁ କ'ଣ ଆକାଶକୁ ଜାଳିପାରିବ? ବର୍ଷା ପାଣି କ'ଣ ଆକାଶକୁ ଓଦା କରିପାରିବ? କି ପବନ ତାକୁ ଶୁଖାଇ ପାରିବ? ବିଲକୁଲ ନୁହେଁ। ମେଘ ଆସେ, ଯାଏ, ଧୂଳି ଉଡ଼େ, କିନ୍ତୁ ଆକାଶ ଯେମତିକୁ ସେମିତି, ନିର୍ଲିପ୍ତ, ଅପ୍ରଭାବିତ। ଠିକ୍ ସେମିତି ଆତ୍ମା। ବହୁତ ଭଲ ଉଦାହରଣ। ଆଉ ଗୋଟେ ସୁନ୍ଦର ଉଦାହରଣ ଅଛି ସୂର୍ଯ୍ୟଙ୍କର। ବେଳେବେଳେ ଆକାଶରେ ବହୁତ ମେଘ ହୁଏ। ଆମକୁ ଲାଗେ ସୂର୍ଯ୍ୟ ମୁଚିଗଲେ, ତାଙ୍କର ଆଲୁଅ କମିଗଲା। କିନ୍ତୁ ସତରେ କ'ଣ ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ତାଙ୍କ ଉପରେ କିଛି ପ୍ରଭାବ ପକାଏ? ନା, ତା ତ ନୁହେଁ। ନା, ମେଘ ଖାଲି ଆମ ଆଖି ଆଉ ସୂର୍ଯ୍ୟଙ୍କ ମଝିରେ ଗୋଟେ ପର୍ଦ୍ଦା ଭଳି ଆସିଯାଏ। ସୂର୍ଯ୍ୟ ତ ସେମିତି ନିଜ ଜାଗାରେ ଚମକୁଥାନ୍ତି। ଠିକ୍ ସେମିତି ଆତ୍ମା ଏ ଶରୀର ରୂପକ ପର୍ଦ୍ଦା ଭିତରେ ଅଛି, ଆଉ ମନ, ବୁଦ୍ଧି, ଅହଙ୍କାର ରୂପକ ମେଘ ଦ୍ୱାରା ଘୋଡ଼େଇ ହେଲା ଭଳି ଲାଗେ। କିନ୍ତୁ ପ୍ରକୃତରେ ଆତ୍ମା ସବୁବେଳେ ଶୁଦ୍ଧ, ଚୈତନ୍ୟମୟ, ସମ୍ପୂର୍ଣ୍ଣ ଅପ୍ରଭାବିତ। ହଁ, ଏ ଉଦାହରଣ ଦୁଇଟା ବହୁତ ସ୍ପଷ୍ଟ କରିଦେଲା କଥାଟାକୁ, ଆକାଶ ଆଉ ସୂର୍ଯ୍ୟ। ବଢ଼ିଆ। ଆଚ୍ଛା, ଆମ ପୁରାଣ ଇତିହାସରେ ଏମିତି କେହି ଚରିତ୍ର ଅଛନ୍ତି କି ଯାହାଙ୍କ ଜୀବନରେ ଆତ୍ମାର ଏଇ ଅବିନାଶୀ ଆଉ ନିର୍ଲିପ୍ତ ଗୁଣଟା ଦେଖିବାକୁ ମିଳେ? ହଁ, ଅନେକ ଅଛନ୍ତି, କିନ୍ତୁ ମୋତେ ଲାଗେ ସବୁଠୁ ଶକ୍ତିଶାଳୀ ଉଦାହରଣ ହେଉଛନ୍ତି ପିତାମହ ଭୀଷ୍ମ।
ମହାଭାରତ ଯୁଦ୍ଧ କଥା ଭାବନ୍ତୁ, ଯେତେବେଳେ ସେ ସରଶଯ୍ୟାରେ ପଡ଼ିଲେ, ପୂରା ଦେହରେ ଶହ ଶହ ସର। ତାଙ୍କ ଶରୀରଟା ହିଁ ସରରେ ତିଆରି ବିଛଣା ଭଳି ହେଇଯାଇଥିଲା। ବାପ୍ରେ, କଳ୍ପନା କରି ହଉନି। ସେ ଶାରୀରିକ କଷ୍ଟ କେତେ ଭୟଙ୍କର ଥିବ। କିନ୍ତୁ ଭୀଷ୍ମଙ୍କ ଚେତନା, ତାଙ୍କ ଆତ୍ମା ପୂରା ସ୍ଥିର, ଶାନ୍ତ, ଅବିଚଳିତ। ତାଙ୍କ ପାଖରେ ତ ଇଚ୍ଛାମୂର୍ତ୍ତିର ବର ଥିଲା। ସେ ଚାହିଁଲେ ସାଙ୍ଗେ ସାଙ୍ଗେ ଦେହ ଛାଡ଼ି ପାରିଥାନ୍ତେ। କିନ୍ତୁ ସେ ଠିକ୍ ସମୟ, ମାନେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପର୍ଯ୍ୟନ୍ତ ସେଇ ସରଶଯ୍ୟାରେ ରହି ଅପେକ୍ଷା କଲେ। ଆଉ ସେଇ ଅବସ୍ଥାରେ ବି ଯୁଧିଷ୍ଠିରଙ୍କୁ ରାଜଧର୍ମ ବିଷୟରେ କେତେ କ'ଣ ଉପଦେଶ ଦେଲେ। ଏଇଟା କ'ଣ ଦେଖଉଛି? ଦେହ ଉପରେ ଯେତେ କଷ୍ଟ ଆସୁ ପଛେ, ଆତ୍ମା ନିଜ ସ୍ୱରୂପରେ ଅକ୍ଷୁର୍ଣ୍ଣ, ଅବିନାଶୀ। ଶସ୍ତ୍ର ଶରୀରକୁ ବାଜେ, ଆତ୍ମାକୁ ନୁହେଁ। ପିତାମହ ଭୀଷ୍ମଙ୍କ କଥା ସତରେ ବହୁତ ପ୍ରଭାବଶାଳୀ। ଏସବୁ ତ ହେଲା ଶାସ୍ତ୍ର, ପୁରାଣ, ଦର୍ଶନର କଥା। କିନ୍ତୁ ଆଜିକା ଯୁଗ ହେଉଛି ବିଜ୍ଞାନର ଯୁଗ, ଯେଉଁଠି ସବୁ କଥାକୁ ତର୍କ, ପ୍ରମାଣ ଦରକାର। ତ ଏ ପରିସ୍ଥିତିରେ ଏ ହଜାର ହଜାର ବର୍ଷ ପୁରୁଣା କଥା, ଆତ୍ମା ଅବିନାଶୀ, ଏହାର କିଛି ପ୍ରାସଙ୍ଗିକତା ଅଛି କି? ଆଧୁନିକ ବିଜ୍ଞାନ ଏ ବିଷୟରେ କିଛି କହେ? ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଯଦି ଆମେ ଏହାକୁ ଟିକେ ବଡ଼ କ୍ୟାନଭାସରେ ଦେଖିବା, କିଛିଟା ସମାନତା ଦେଖାଯାଏ। ଆଜିକାଲିର ପଦାର୍ଥ ବିଜ୍ଞାନର ଗୋଟେ ମୂଳ ନିୟମ ଅଛି, ଶକ୍ତି ସଂରକ୍ଷଣ ନିୟମ, ଲ ଅଫ୍ କନଜର୍ଭେସନ୍ ଅଫ୍ ଏନର୍ଜି। ସେଟା କ'ଣ କହେ ନା, ଶକ୍ତିକୁ ତିଆରି କରି ହେବନି କି ନଷ୍ଟ କରି ହେବନି, ଖାଲି ଗୋଟେ ରୂପରୁ ଆଉ ଗୋଟେ ରୂପକୁ ବଦଳେଇ ହେବ। ପୁରା ବ୍ରହ୍ମାଣ୍ଡରେ ମୋଟ ଶକ୍ତି ସବୁବେଳେ ସମାନ। ହଁ, ଏଟା ତ ପଢ଼ିଛୁ। ଏବେ ଭାବନ୍ତୁ, ଯଦି ଆମେ ଆତ୍ମାକୁ ଗୋଟେ ପ୍ରକାର ଚୈତନ୍ୟ ଶକ୍ତି ବା ଜୀବନ ଶକ୍ତି, ଲାଇଫ୍ ଏନର୍ଜି ହିସାବରେ ଦେଖିବା, ଯଦିଓ ବିଜ୍ଞାନ ୟାକୁ ଏଯାଏଁ ପ୍ରମାଣ କରିନାହିଁ, ତାହେଲେ ସେହି ଶକ୍ତି ସଂରକ୍ଷଣ ନିୟମ ହିସାବରେ ଏ ଚୈତନ୍ୟ ଶକ୍ତି ବି ତ ଅବିନାଶୀ ହେବା କଥା। ଶ୍ଲୋକରେ ଯେଉଁ ଶସ୍ତ୍ର, ଅଗ୍ନି, ଜଳ, ବାୟୁ କଥା କୁହାଯାଇଛି, ସେଗୁଡ଼ା ସବୁ ଭୌତିକ ଶକ୍ତି ବା ପ୍ରକ୍ରିୟା। ଏହି ସ୍ଥୂଳ ଭୌତିକ ଶକ୍ତିମାନେ କେମିତି ସେ ସୂକ୍ଷ୍ମ ଅଭୌତିକ ଚୈତନ୍ୟ ଶକ୍ତିକୁ ନଷ୍ଟ କରିପାରିବେ? ଓହୋ, ମାନେ ଗୋଟେ ପ୍ରକାରର ସମ୍ଭାବନା। ହଁ, ଗୋଟେ ପ୍ରକାରର ସମ୍ଭାବନା ଆଡ଼କୁ ଇଙ୍ଗିତ କରୁଛି। କହିବାର ମାନେ ନୁହେଁ ଯେ ବିଜ୍ଞାନ ଆତ୍ମାକୁ ମାନି ନେଇଛି, କିନ୍ତୁ ତାର ନିଜ ନିୟମ ଭିତରେ ଗୋଟେ ଅବିନାଶୀ ସତ୍ତାର ସମ୍ଭାବନା ରହିଛି। ଏଇଟା ଆଶ୍ଚର୍ଯ୍ୟ ଲାଗେ ଯେ ହଜାର ହଜାର ବର୍ଷ ତଳେ ଆମ ଋଷିମାନେ ଯାହା କହିଥିଲେ, ଆଜି ବିଜ୍ଞାନର କିଛି ସିଦ୍ଧାନ୍ତ ସେହି ଦିଗକୁ ହିଁ ଯାଉଛି। ସମାନ ନୁହେଁ, କିନ୍ତୁ ଗୋଟେ ସମନ୍ୱୟ ଭଳି ଲାଗୁଛି। ଏ ଦୃଷ୍ଟିକୋଣଟା ବାସ୍ତବରେ ବହୁତ ଆକର୍ଷଣୀୟ। କେମିତି ପୁରୁଣା ଜ୍ଞାନ ଆଉ ନୂଆ ବିଜ୍ଞାନ ଭିତରେ ଗୋଟେ ସୂତା ଲାଗି ରହିଛି। ତେବେ ଆମେ ମୂଳ କଥାକୁ ଫେରିବା। ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଏ ଶ୍ଲୋକ କହିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏହାଦ୍ୱାରା ସେ ଅର୍ଜୁନଙ୍କର କେଉଁ ଦ୍ୱନ୍ଦ୍ୱ ଦୂର କରିବାକୁ ଚାହୁଁଥିଲେ? ଦେଖନ୍ତୁ, କୃଷ୍ଣଙ୍କର ସେତେବେଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅର୍ଜୁନଙ୍କୁ ତାଙ୍କର ଶୋକ, ମୋହ ଆଉ ଯୁଦ୍ଧ ନ କରିବାର ଯେଉଁ ଭାବନା, ସେଥିରୁ ବାହାର କରିବା। ଅର୍ଜୁନ ତ ନିଜ ଲୋକଙ୍କ ମୃତ୍ୟୁ ଭୟରେ ଭାଙ୍ଗି ପଡ଼ିଥିଲେ। କୃଷ୍ଣ ତାଙ୍କୁ ବୁଝାଇବାକୁ ଚାହୁଁଥିଲେ ଯେ ତୁମେ ଯାହାକୁ ମାରିବାକୁ ଡରୁଛ, ସେମାନେ ପ୍ରକୃତରେ ଏ ଶରୀର ନୁହନ୍ତି, ସେମାନେ ହେଉଛନ୍ତି ଅମର ଆତ୍ମା। ଆଉ ଆତ୍ମାକୁ କେହି ମାରିପାରିବେନି, ସେ ଅବଧ୍ୟ। ଯୁଦ୍ଧରେ ଯଦି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେଟା ଖାଲି ତାଙ୍କର ନାଶବାନ ଶରୀରର ଅନ୍ତ। ତାଙ୍କର ପ୍ରକୃତ ସ୍ୱରୂପ ଯେଉଁ ଆତ୍ମା, ତାର କିଛି କ୍ଷତି ହେବନି। ଯେହେତୁ ଆତ୍ମା ଅବିନାଶୀ, ତେଣୁ ସେମାନଙ୍କ ପାଇଁ ଦୁଃଖ କରିବାର କୌଣସି କାରଣ ନାହିଁ। ଶରୀର ତ ଗୋଟେ ପୋଷାକ ଭଳି, ଆଜି ଅଛି, କାଲି ବଦଳିଯିବ। ଏହି ସତ୍ୟକୁ ବୁଝି ମନର ଦୁର୍ବଳତା ଛାଡ଼ି ନିଜ କ୍ଷତ୍ରିୟ ଧର୍ମ ପାଳନ କରି ଯୁଦ୍ଧ କର। ଏହା ହିଁ ଥିଲା କୃଷ୍ଣଙ୍କ ଉପଦେଶର ସାର। ହଁ, ଏହା ତ ଗଲା ଅର୍ଜୁନଙ୍କ ପାଇଁ ସେତେବେଳର ଶିକ୍ଷା। କିନ୍ତୁ ଆମ ଭଳି ସାଧାରଣ ଲୋକଙ୍କ ପାଇଁ, ଆମେ ତ କୁରୁକ୍ଷେତ୍ରରେ ନାହୁଁ, କିନ୍ତୁ ନିଜ ନିଜ ଜୀବନରେ ତ ସଂଘର୍ଷ କରୁଛୁ। ଆମେ ବି ତ ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ ଏସବୁକୁ ସାମ୍ନା କରୁଛୁ। ତ ଆମ ପାଇଁ ଏ ଆତ୍ମାର ଅବିନାଶୀ ଜ୍ଞାନ କେମିତି କାମରେ ଆସିବ, ଏହାର କିଛି ବ୍ୟବହାରିକ ଦିଗ ଅଛି? ନିଶ୍ଚୟ ଅଛି। ଏ ଜ୍ଞାନ ଖାଲି ଯୁଦ୍ଧ ପାଇଁ ନୁହେଁ, ଏହା ପ୍ରତ୍ୟେକ ମଣିଷର ଦୈନନ୍ଦିନ ଜୀବନ ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମ ଜୀବନର ସବୁଠି ବଡ଼ ଡର କ'ଣ? ମୃତ୍ୟୁ। ନିଜର ମୃତ୍ୟୁ ଆଉ ନିଜ ପ୍ରିୟଜନଙ୍କ ମୃତ୍ୟୁ। ଯେତେବେଳେ ଆମର କେହି ନିଜ ଲୋକ ଚାଲିଯାଏ, ଆମକୁ ବହୁତ କଷ୍ଟ ହୁଏ। ଲାଗେ ସବୁ ଶେଷ ହେଇଗଲା। ଆମେ ଦିନ ଦିନ ଧରି ଦୁଃଖରେ ରହୁ। ହଁ, ଏହା ସତ। କିନ୍ତୁ ଯଦି ଆମେ ଏ ଶ୍ଲୋକର କଥାକୁ ମନ ଭିତରେ ରଖିବା, ବିଶ୍ୱାସ କରିବା, ତେବେ ଆମେ ବୁଝିପାରିବା ଯେ ଯିଏ ଯାଇଛି, ସେ ଖାଲି ତାଙ୍କର ଶରୀରଟା ଛାଡ଼ିଯାଇଛି। ତାଙ୍କ ଆତ୍ମା ନୁହେଁ। ଆତ୍ମା ତ ଅବିନାଶୀ,
ସେ ନଷ୍ଟ ହେଇନି। ଗୀତାରେ ଆଗକୁ କୁହାଯାଇଛି, ଯେମିତି ଆମେ ପୁରୁଣା ଲୁଗା ଛାଡ଼ି ନୂଆ ଲୁଗା ପିନ୍ଧୁ, ସେମିତି ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନିଏ। ଏ ଉପମାଟା ବହୁତ ପ୍ରସିଦ୍ଧ। ଏ ଜ୍ଞାନଟା ମନକୁ ବହୁତ ଶାନ୍ତି ଦିଏ, ଧୈର୍ଯ୍ୟ ଦିଏ, ଦୁଃଖ ସହିବାର ଶକ୍ତି ଦିଏ। ପ୍ରିୟଜନଙ୍କ ପାଇଁ ଯୋଉ ଶୋକ, ତାକୁ ଧୀରେ ଧୀରେ କମ୍ କରେ। ଆଉ ଖାଲି ସେତିକି ନୁହେଁ, ଏହା ଆମକୁ ନିଜ ମୃତ୍ୟୁ ଭୟରୁ ବି ଲୁପ୍ତ କରେ। ଯଦି ଆମେ ଜାଣିବା ଯେ ମୁଁ ଏ ଶରୀର ନୁହେଁ, ମୁଁ ସେ ଅମର ଆତ୍ମା, ତାହେଲେ ଜୀବନର ଅଧା ଡର, ଚିନ୍ତା, ମୋହ, ଆସକ୍ତି ଆଉ ସେଥିପାଇଁ ହେଉଥିବା ଦୁଃଖ ସବୁ କମିଯିବ। ଜୀବନ ଆଉ ମୃତ୍ୟୁକୁ ଗୋଟେ ନୂଆ ଦୃଷ୍ଟିରେ ଦେଖିବାର ବାଟ ମିଳିଯାଏ, ନିର୍ଭୟ ହୋଇ ବଞ୍ଚିବାର ବାଟ। ସତରେ ଏହା ଏକ ମୁକ୍ତିଦାୟକ ଚିନ୍ତା। ଶରୀର ଯେ ନାଶବାନ ଆଉ ଆତ୍ମା ଅବିନାଶୀ, ଏକଥା ବୁଝିଗଲେ ବୋଧେ ଜୀବନର ଅନେକ ସମସ୍ୟା ସହଜ ହୋଇଯିବ। ଆଚ୍ଛା, ଏ ଶ୍ଲୋକର ଆଉ କିଛି ଗଭୀର ଆଧ୍ୟାତ୍ମିକ ଅର୍ଥ ଅଛି କି? ନିଶ୍ଚିତ ଭାବରେ ଅଛି। ଏହାର ସବୁଠୁ ଗଭୀର ଆଧ୍ୟାତ୍ମିକ ସନ୍ଦେଶଟା ହେଉଛି ଆତ୍ମା ଆଉ ପରମାତ୍ମାଙ୍କ ସମ୍ବନ୍ଧକୁ ନେଇ। ଗୀତାର 15 ଅଧ୍ୟାୟ 7 ନମ୍ବର ଶ୍ଲୋକରେ ଭଗବାନ ନିଜେ କହୁଛନ୍ତି, ମମୈ ଭାଂଶୋ ଜୀବଲୋକେ ଜୀବଭୂତ ସନାତନଃ। ଅର୍ଥାତ୍ ଏ ସଂସାରରେ ଯେତେ ବି ଜୀବ ଅଛନ୍ତି, ସେମାନେ ସମସ୍ତେ ମୋର ପରମାତ୍ମାଙ୍କର ହିଁ ସନାତନ ଅଂଶ। ଓହୋ, ଆମେ ସମସ୍ତେ ପରମାତ୍ମାଙ୍କ ଅଂଶ। ହଁ, ଏବେ ଭାବନ୍ତୁ, ଯଦି ଜୀବାତ୍ମା ସେଇ ପରମସତ୍ତା ପରମାତ୍ମାଙ୍କର ଅଂଶ, ତେବେ ତାର ସ୍ୱଭାବ କ'ଣ ହେବ? ଯେହେତୁ ପରମାତ୍ମା ନିଜେ ଅବିନାଶୀ, ନିତ୍ୟ, ଶାଶ୍ୱତ, ତେଣୁ ତାଙ୍କର ଅଂଶ ଯୋଉ ଜୀବାତ୍ମା, ସେ ବି ତ ସେହି ସବୁ ଗୁଣରେ ଭରା ହେବ। ସେ ବି ଅବିନାଶୀ, ନିତ୍ୟ, ଶାଶ୍ୱତ ହେବ। ଯେମିତି ଗୋଟେ ସୁନାଖଣ୍ଡର ଛୋଟ କଣିକାରେ ବି ସୁନାର ସବୁ ଗୁଣ ଥାଏ। ହଁ, ବା ସମୁଦ୍ରର ଗୋଟେ ବୁନ୍ଦା ପାଣିରେ ସମୁଦ୍ର ପାଣିର ସବୁ ଧର୍ମ ଥାଏ। ସେମିତି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଆତ୍ମା ଭିତରେ ସେଇ ଦିବ୍ୟ ଅବିନାଶୀ ଗୁଣ ରହିଛି। ତେଣୁ କୌଣସି ସଂସାରିକ ବା ଭୌତିକ ଶକ୍ତି ଯେତେ ବି ଶକ୍ତିଶାଳୀ ହେଉ ପଛେ, ସେ ପରମାତ୍ମାଙ୍କର ଏଇ ଅଂଶକୁ ମାନେ ଆତ୍ମାକୁ ନଷ୍ଟ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଏଇଟା ହେଉଛି ଏହି ଶ୍ଲୋକର ସବୁଠୁ ଗଭୀର ଆଧ୍ୟାତ୍ମିକ ସତ୍ୟ। ଅଦ୍ଭୁତ। ଆତ୍ମା ଯେ ପରମାତ୍ମାଙ୍କର ସନାତନ ଅଂଶ, ଏଇଟା ବୁଝିଲେ କଥାଟା ପୁରା ଅଲଗା ସ୍ତରକୁ ଚାଲିଯାଉଛି। ଆପଣ ବହୁତ ଭଲ ଭାବରେ ଏ ଶ୍ଲୋକର ସବୁ ଦିଗକୁ ବୁଝେଇଲେ। ଧନ୍ୟବାଦ। ଯଦି ଆମେ ପୁରା ଆଲୋଚନାଟାକୁ ଗୋଟିଏ ଧାଡ଼ିରେ କହିବାକୁ ଚାହିଁବା, ତେବେ ଏ ମହାନ ଶ୍ଲୋକର ମୁଖ୍ୟ ବାର୍ତ୍ତା ବା ସାର କ'ଣ ହେବ? ଏ ଶ୍ଲୋକର ମୁଖ୍ୟ ବାର୍ତ୍ତା ଅତି ସ୍ପଷ୍ଟ ଆଉ ବହୁତ ଶକ୍ତି ଦେବା ଭଳି। ଆତ୍ମାକୁ ଶସ୍ତ୍ର କାଟିପାରେ ନା, ନିଆଁ ଜାଳିପାରେ ନା, ପାଣି ଓଦା କରିପାରେ ନା କି ପବନ ଶୁଖେଇ ପାରେ ନା। କାହିଁକି ନା ଆତ୍ମା ଏସବୁ ଭୌତିକ ଜିନିଷ ଓ ତାଙ୍କ ପ୍ରଭାବଠୁ ସମ୍ପୂର୍ଣ୍ଣ ଅଲଗା, ତାଠୁ ଉପରେ। ସେ ନିର୍ଲିପ୍ତ, ନିରାକାର, ଅଖଣ୍ଡ, ଅବିକାରୀ, ଅଜର, ଅମର, ଅବିନାଶୀ ଓ ସନାତନ। ଆଉ ଏହାର ଠିକ୍ ଓଲଟା, ଆମେ ଯେଉଁ ଶରୀରକୁ ମୁଁ ଭାବୁଛୁ, ସେଇଟା ନାଶବାନ, ସବୁବେଳେ ବଦଳୁଛି ଓ ପଞ୍ଚଭୂତରେ ତିଆରି ହୋଇଥିବାରୁ ସବୁବେଳେ ବିକାରଗ୍ରସ୍ତ। ତେଣୁ ମୃତ୍ୟୁ ଯାହାକୁ ଆମେ କହୁଁ, ସେଇଟା ଖାଲି ନାଶବାନ ଶରୀରର ପରିବର୍ତ୍ତନ, ଆତ୍ମାର ନୁହେଁ। ଆତ୍ମା ଗୋଟେ ଦେହ ଛାଡ଼ି ନୂଆ ଦେହ ନିଏ। ଏହି ସତ୍ୟକୁ ଜାଣିବା, ମନନ କରିବା ଆଉ ଜୀବନରେ ଅନୁଭବ କରିବା, ଏହା ହିଁ ପ୍ରକୃତ ଜ୍ଞାନ ଆଉ ସବୁ ଦୁଃଖ, ଭୟ, ଶୋକରୁ ମୁକ୍ତି ପାଇବାର ବାଟ। ଆଜି ଆମେ ଗୀତାର ଦ୍ୱିତୀୟ ଅଧ୍ୟାୟର 23ତମ ଶ୍ଲୋକ ଉପରେ ବହୁତ ମହତ୍ତ୍ୱପୂର୍ଣ୍ଣ, ଗଭୀର ଆଉ ଆଶା କରୁଛି ସମସ୍ତଙ୍କ ପାଇଁ ଉପଯୋଗୀ ଆଲୋଚନା କଲୁ। ଆତ୍ମାର ଅବିନାଶୀ ସ୍ୱରୂପ ବିଷୟରେ ଏ ଯୋଉ ଜ୍ଞାନ, ଏହା ନିଶ୍ଚୟ ଆମ ସମସ୍ତଙ୍କ ଚିନ୍ତାଧାରାକୁ ପ୍ରଭାବିତ କରିବ। ହଁ, ଆଉ ଏ ଆଲୋଚନା ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହାକୁ ଆମେ ଆଗକୁ ଭାବିପାରିବା। ଯଦି ଆତ୍ମା ସତରେ ଅବିନାଶୀ, ନିର୍ଲିପ୍ତ ଆଉ ସବୁ ଶାରୀରିକ କଷ୍ଟରୁ ମୁକ୍ତ, ତାହେଲେ ଆମେ ଯେଉଁ ଅନୁଭବ କରୁ ସୁଖ, ଦୁଃଖ, ଯନ୍ତ୍ରଣା, ଯାହାକି ଶରୀର ଆଉ ମନ ସାଙ୍ଗେ ଏତେ ଯୋଡ଼ି ହୋଇ ରହିଛି ବୋଲି ଲାଗେ, ତେବେ ସେ ଅନୁଭୂତିଗୁଡ଼ିକର ପ୍ରକୃତ ସ୍ୱରୂପ କ'ଣ? ସେଗୁଡ଼ା କ'ଣ ଖାଲି ମନବୁଦ୍ଧି ସ୍ତରର ଭ୍ରମ, ନା ଏହାର ଆଉ କିଛି ଗଭୀର ରହସ୍ୟ ଅଛି? ଏଇଟା ନିଶ୍ଚୟ ଚିନ୍ତା କରିବା ପାଇଁ ଗୋଟେ ଭଲ ଦିଗ। ନିଶ୍ଚୟ, ନିଶ୍ଚୟ। ବହୁତ ଗଭୀର ପ୍ରଶ୍ନ। ଆଶା କରୁଛି ଶ୍ରୋତାମାନେ ବି ଏହା ଉପରେ ଚିନ୍ତା କରିବେ। ଯଦି ଆପଣମାନଙ୍କୁ ଆଜିର ଏହି ଆଲୋଚନା ଭଲ ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା, ତେବେ ଅନୁଗ୍ରହ କରି ଏହାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଗୀତାର ଏ ଅମୂଲ୍ୟ ଜ୍ଞାନ ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେତେ ଭଲ। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଆଉ ହଁ, ଆପଣମାନଙ୍କର ଶ୍ରଦ୍ଧା ଜଣାଇବା ପାଇଁ କମେଣ୍ଟ ବକ୍ସରେ ଓ ନମୋ ଭଗବତେ ବାସୁଦେବାୟ ଲେଖିବାକୁ ଅନୁରୋଧ।
ଭଗବଦ୍ ଗୀତାର ଆଗାମୀ ଶ୍ଲୋକ ବା ଅଧ୍ୟାୟଗୁଡ଼ିକର ଏମିତି ସରଳ ଆଲୋଚନା ଶୁଣିବାକୁ ଯଦି ଆପଣ ଚାହାନ୍ତି, ତେବେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଏକ ଜ୍ଞାନପୂର୍ଣ୍ଣ ଅନୁଶୀଳନ ସହିତ। ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।